ଆଜି ସକାଳୁ ଉଠି ଟିକେ ମନ୍ଦିର ବାହାରି ଯାଇଥିଲୁ ଆମେ ସମସ୍ତେ। ଆଉ ମନ୍ଦିର ସାମ୍ନା ଭୋଗ ଦୋକାନରୁ ଭାଙ୍ଗ ପକା କ୍ଷୀର କିଣି ନେଇଥିଲୁ। ଘରୁ ଦୀପ ଫୁଲ ବେଲପତ୍ର ଏସବୁ ଆମେ ନେଇକି ଠାକୁରଙ୍କୁ ଦର୍ଶନ କରି ଘରକୁ ଫେରିଲୁ। ଘରେ ଆସି ପହଞ୍ଚିବା ମାତ୍ରେ ରୋଷେଇର ଟେନସନ୍। କ'ଣ କରିବି ଜଲ୍ଦି ଫ୍ରିଜରେ କିଛି ଛୁଇଁ ଥିଲା ଆଉ ସୁଜୁନା ଶାଗ ଆଣିଥିଲି, ଡାଲି ଭାତ ସେସବୁ ରୋଷେଇ କରି ଖାଇ ଆମେ ଶୋଇଲୁ। ଆଉ ସନ୍ଧ୍ୟାରେ ଆମେ ବାହାରି ଗଲୁ ମାର୍କେଟ ବାବୁଙ୍କର ଡ୍ରେସ୍ କିଣିବା ପାଇଁ। ରଜ ଆସିଗଲାଣି ନା। ଆଉ ତାପରେ ତ ଆମେ ସବୁ ମଲ୍ ବୁଲିଛୁ। ଆଉ କଟକରେ ଯେତେ ସାରା ମଲ୍ ସବୁ ମଲ୍ ଆମେ ବୁଲୁଛୁ। ବୁଲି ଏତେ ଡ୍ରେସ୍ ଚଏସ୍ କଲୁ, ତାଙ୍କର କେଉଁଟା ବି ଚଏସ୍ ହେଲାନି। ଲାଷ୍ଟରେ ବ୍ଲାକ୍ ହ୍ୱାଇଟ୍ ତାଙ୍କର ପସନ୍ଦ ଥିଲା କିନ୍ତୁ ମୋତେ ଭଲ ଲାଗିଲାନି, ସେଟାକୁ ବି ଆଣିଲୁନି। ଲାଷ୍ଟରେ V2ରେ ଯାଇକି ପହଞ୍ଚିଗଲୁ। ଆଉ ଗୋଟେ ଡ୍ରେସ୍ ତାଙ୍କର ପସନ୍ଦ ହେଲା ନେଇକି ଆସିଲୁ।